ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel। ଆମେ ବର୍ତ୍ତମାନ ଆପଣମାନଙ୍କୁ କହୁଛୁ, ଘରେ କେମିତି ଚାଉଳରେ ଆମେ ରଜ ସ୍ପେଶାଲ୍ ପୋଡ଼ପିଠା ତିଆରି କରୁଛେ। ପ୍ରଥମେ କିଛି ଅରୁଆ ଚାଉଳକୁ ନେବା, ତାକୁ ଭଲ ଭାବରେ ଧୋଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଆମର ଅରୁଆ ଚାଉଳ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ଚାଲିଛି। ଗ୍ରାଇଣ୍ଡିଙ୍ଗ କଲା ପରେ ସେଥିରେ କିଛି ଆମେ ଅଦା ଛେଚିକି ପକାଇବା। ଅଦା ଛେଚିକି ପକାଇ ସାରିଲା ପରେ ନଡ଼ିଆକୁ ଭଲ ଭାବରେ କୋରେଇ ଦେବା। ନଡ଼ିଆ କୋରେଇକି ସେ ଯେଉଁ ଆମେ ଚାଉଳ ଗ୍ରାଇଣ୍ଡିଙ୍ଗ କରିଥିବା, ତାପରେ କିଛି ଅଦା ଅଦା ପକାଇ ସାରିଲା ପରେ ଆମେ ଯେଉଁ ନଡ଼ିଆକୁ କୋରେଇକି ରଖିଥିବା, ନଡ଼ିଆ, ଗୋଲମରିଚ ଗୁଣ୍ଡ ଟିକେ, ତାପରେ ସେଇ ନଡ଼ିଆ ଯେଉଁ ଗ୍ରାଇଣ୍ଡିଙ୍ଗ, ଏ ଯେଉଁ ନଡ଼ିଆ କୋରେଇକି ରଖିଥିବା, ନଡ଼ିଆକୁ ତା ଭିତରେ ପକାଇବା, ପାନମଧୁରୀ ଟିକେ, ସବୁଥିରୁ ପକାଇକି ତାକୁ ଭଲ ଭାବରେ ପୁଣି ଆଉଥରେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ, ଯେତେବେଳେ ଗ୍ରାଇଣ୍ଡିଙ୍ଗ ହେଇଯିବ, ତାପରେ ଆମ ଘରେ ଯାହା ବି ସବୁ ଡ୍ରାଏ ଫ୍ରୁଟ୍ସ ଅଛି, କାଜୁ ହଉ, ବାଦାମ ହଉ, କିସମିସ୍ ହଉ, ସବୁକୁ ଭଲ ଭାବରେ ଭାଜିଦେବା। ଅଳ୍ପ ଟିକେ ତେଲ କି ଘିଅ ଦେଇକି ତାକୁ ଭାଜିଦେବା। ଭାଜି ସାରିଲା ପରେ ଆମେ ଗୁଡ଼କୁ ବର୍ତ୍ତମାନ ଖରଡ଼ିବା ଅଳ୍ପ ଟିକେ ପାଣି ଦେଇକି, ଯେ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଗୁଡ଼କୁ ନେଇ ଆଡ଼୍ କରିପାରିବେ। କିନ୍ତୁ ଆମେ ଗୁଡ଼ କେମିତି, ମାନେ କଲରିଂ ଯେତେ ଆପଣ କଲର୍ କରିପାରିବେ। ଅଧିକ ଟିକେ ଗୁଡ଼ ପକାଇଲେ ଅଧିକ କଲର୍। ମୁଁ ଟିକେ କମ୍ ଗୁଡ଼ ନେଇଛି। ତାପରେ ସେ ଯେଉଁ ଆମେ ଚାଉଳ ଗ୍ରାଇଣ୍ଡିଙ୍ଗ କରିଥିବା, ତା ଉପରେ ଗୁଡ଼ଟିକୁ ଆମେ ପକାଇଦେବା, ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ଯେତିକି ବି ସବୁ ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଥିଲେ, ତାକୁ ପକାଇଦେବା, ମିକ୍ସ କରି। ତାପରେ ସେ ସବୁତକ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ କରେଇଟା ବସେଇ, କରେଇ ବସେଇ ସାରିଲା ପରେ ସେଥିରେ ଟିକେ ଘିଅ ପକାଇଦେବା। କଦଳୀ ପତ୍ର ଥୋଇକି କରିପାରିବେ, ନହେଲେ ନାହିଁ ଆପଣ ବଟର୍ ପେପର୍ ଯେଉଁ ମିଳୁଛି, ତାକୁ ଥୋଇକି ବି କରିପାରିବେ। ତାପରେ ଆମେ ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା, ତା ଉପରେ ଘିଅ ଦେଇ ସାରିଲା ପରେ ତା ଉପରେ ସବୁ ରଖିଦେବା। ରଖି ସାରିଲା ପରେ ତାକୁ ଅଧଘଣ୍ଟା ଅଳ୍ପ ଫ୍ଲେମ୍ରେ ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବେ, ଘୋଡ଼େଇକି ରଖିବେ। ତାପରେ ଆପଣ ଆପଣଙ୍କର ପ୍ରସ୍ତୁତ ହେଇଯିବ ଘର ତିଆରି ଚାଉଳରେ ପ୍ରସ୍ତୁତ ପୋଡ଼ପିଠା। ପୋଡ଼ପିଠା ବସିଛି, ତାକୁ ମଝିରେ ମଝିରେ ଏମିତି ଦେଖୁଥିବେ। ପୋଡ଼ପିଠାଟି ଦେଖନ୍ତୁ କିଭଳି ଭାବେ ପ୍ରସ୍ତୁତ ହେଇଛି। ଆପଣମାନେ ରଜରେ କେମିତି ସବୁ ସେଲିବ୍ରେସନ୍ କଲେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ପୋଡ଼ପିଠା ବର୍ତ୍ତମାନ ରେଡ଼ି ହେଇସାରିଛି। ଆପଣମାନେ ରଜ କେମିତି ସେଲିବ୍ରେସନ୍ କଲେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଦୟାକରି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ। कृष्णाय वासुदेवाय।